গুড মর্নিং, জয় জগন্নাথ। কেমিতে অছন্তি সমস্তে? মো বহুত ভাল আছি। সকাল সকাল চলে আসছি বালকনি, দেখ বালকনি ভিউটা কত সুন্দর আছে। চলন্তু আজ সকাল তো এমিতে আছি, আগ কোন কটুছি দেখবা। ବେଡ୍ କ୍ଲିନ୍ ହେଇଗଲା। ଦେଖନ୍ତୁ ସମସ୍ତେ ସମସ୍ତଙ୍କ ମୋବାଇଲରେ ବିଜି ଅଛନ୍ତି। ମୁଁ ଏଠି ଆସିଗଲି ମାଛ ଭାଜିବା ପାଇଁ। ଦେଖନ୍ତୁ ମାଛ ଭଜା ଚାଲିଛି, ତାପରେ ବ୍ଲାଉଜ୍ କଟିଂ ହେବ। ଚାଲନ୍ତୁ ବ୍ଲାଉଜ୍ କଟିଂ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବ୍ଲାଉଜ୍ କଟିଂଟା ଫାଷ୍ଟ ମାର୍କର ନେଇଯାଉଛ, ତାପରେ ବ୍ୟାକ୍ ସାଇଡ୍ କଟିଂ କରି ନେଇଯାଇଛି। ଏବେ ଏମିତି ତାକୁ ଫୋଲ୍ଡ ବି କରିଦେଇଛି, ତାପରେ ଡିଜାଇନ ଡିଜାଇନର ଏମ୍ବ୍ରଏଡ଼ୋରୀ ପଡ଼ିବ। ଫୁଲ୍ ବ୍ଲାଉଜ୍ର ଦେଇଦେବି। ଏଠି ଆମେ ବ୍ଲାଉଜ୍ ଷ୍ଟିଚିଂ କରି ନେଉଛୁ, ଦେଖନ୍ତୁ କେମିତି ଷ୍ଟିଚିଂ ହେଉଛି। ମାଛ ଭଜା ହେଉଥିଲା, ଏଠି ଦେଖ ପଖାଳ ଭାତ, ମାଛ ମୁଣ୍ଡ ଛେଚା, ମାଛ ଭଜା, ଆଳୁ ଭଜା, ଆଉ ମାଛ ବିହନ ବରା, ଆଉ ମଟନ କଷା ଥିଲା କାଲି ରାତିର। ତାକୁ ମିଠି ମାସେ ସବୁ ଆମେ ଖାଇଦେଲୁ ପଖାଳ। ତାପରେ ଆମେ ବୁଲିବାକୁ ଦେଖନ୍ତୁ ପାର୍କରେ ମସ୍ତି ଚାଲିଛି, ଇଭିନିଂ ଟାଇମ୍ ହେଇଗଲାଣି, ସେଥିପାଇଁ ମସ୍ତି କରୁଛୁ। ଦେଖନ୍ତୁ ଆମ ଝିଅ କ'ଣ କହୁଛି, ଦେଖନ୍ତୁ ଖେଳୁଛି ଡାକ ମିଟିରେ କାହିଁ ଖେଳୁଛୁ? ଇଭିନିଂରେ ଆସିଗଲୁ, ଆସି ଖାଇଦେଲୁ ପିଜ୍ଜା। ପିଜ୍ଜା ପରେ ନାଇଟ୍ରେ ରୋଷେଇ ହେବ। ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଥ୍ୟାଙ୍କ ୟୁ।